ଯେ ଗୋଟେ ମୁଲତବୀ ପ୍ରସ୍ତାବ ବିରୋଧୀ ଦଳ ତରଫରୁ ଚାଷୀ ପାଇଁ ଅଣାଗଲା, ମଣ୍ଡି, ଧାନ ମଣ୍ଡି ଏବଂ ଧାନ ପାଇଁ। ଏବଂ ସେଇ ସମାନ ଇସ୍ୟୁରେ ବିରୋଧୀ ଦଳ ବାଲେ ହାଉସକୁ ବନ୍ଦ କରିଦେଲେ। ତମେ ଆଣିଛ ମୁଲତବୀ ପ୍ରସ୍ତାବ, ଆଉ ତୁମ ମୁଲତବୀ ପ୍ରସ୍ତାବକୁ ଆଲୋଚନା ପାଇଁ ସରକାର ରାଜି ହେଇଛି, ତୁମେ ହାଉସକୁ ଷ୍ଟଲ କରିବାର କଣ ଦରକାର ଅଛି? ହାଉସକୁ ବନ୍ଦ କରିବାର କଣ ଦରକାର ଅଛି? ତାମାନେ ବହୁମୂଲ୍ୟ ସମୟ ହାଉସରୁ ତୁମେ ଖରାପ କଲ, ସେଥିପାଇଁ ଦାୟୀ କିଏ? ମୁଁ ସେଇ କଥାଟା ଉଠେଇବା ଲାଗି ଚାହିଁଲି। ଏବଂ ତାଙ୍କ ଲୋକମାନେ କହିଲେ, ଜଣଙ୍କ ନାଁ ଧଇଲେ ଆଉ କହିଲେ କି ଇଏ କହିଥିଲା ବୋଲି। ସେ କଣ ଗୋଟେ ବାହାର ଲୋକ, ବିଧାନସଭା ବାହାର ଲୋକ, ବିଧାନସଭା ଚଳିବ ନା ନାହିଁ ସେ ନିଷ୍ପତ୍ତି ନବ। ଏଇ କଥାକୁ ନେଇକରି ମୁଁ ବିଧାନସଭାରେ ଉଠେଇଲି। ଆଜି ମାନ୍ୟ ନିର୍ଦ୍ଦେଶରେ କାର୍ଯ୍ୟ କରୁଛନ୍ତି ବିଜେଡି ବିଧାୟକ। ସେମାନେ ତ ନିଜେ ଲବିରେ କହୁଛନ୍ତି ଏବଂ ତାଙ୍କର ଯଦି କାମ କରୁନାହାନ୍ତି, ମୁଁ ଯେତେବେଳେ ଲବିରେ ସେ ପାର୍ଟିକୁଲାର ଲୋକଙ୍କର ନାଁ ଉଠେଇଲି, କାହିଁକି ଏତେ ଲୋକ ଛିଡା ହେଇଗଲେ? ସେମାନେ ତ ତାର ପ୍ରତିବାଦ କରିବ ବସିଲେ, ସେଥିରୁ ଜଣା ପଡିଲା ଯେ ତାଙ୍କ ନିର୍ଦ୍ଦେଶରେ ସେମାନେ କାମ କରୁଛନ୍ତି। ଗୃହର ସଦସ୍ୟ। ରେକର୍ଡରୁ ତ ହଟି ନାହିଁ ନା, ରେକର୍ଡରୁ ତ ହଟି ନାହିଁ, ରେକର୍ଡରୁ କେମିତି ହଟେଇବେ? ସେ କିଏ ସେ? ହାଁ? କୋଉମାନେ ସେମାନେ ଯୋଉମାନଙ୍କ ନାଁ କହିଲେ ଆପଣ, ସେମାନେ ଉତ୍କ୍ଷିପ୍ତ ହେଇଯାଇଛନ୍ତି? ଉତ୍କ୍ଷିପ୍ତ କାରଣ ସେମାନେ ମାଲିକ, ତାଙ୍କ ମାଲିକ ନାଁ ଧରିଲା ବେଳକୁ ଉତ୍କ୍ଷିପ୍ତ ହଉଛନ୍ତି। ତାପରେ ବି ତ କହିଲି ନା, ଟେଣ୍ଟ ଗାଡିବା ଲୋକମାନେ ତମେ ମାନେ ପାଲ ଟେକା ଲୋକ, ଚୌଚିଆର ବୁଝେ ବୋହିବା ଲୋକ, ସେମାନେ ରାଜି ହେଲେ ନା। କିଏ ସିଏ ଆପଣଙ୍କୁ ଯିଏ ଲବିରେ କହିଲେ? ଆଜ୍ଞା, ସେ କଥା କି ଯେ ଗୋଟେ ମୁଲତବୀ ପ୍ରସ୍ତାବ ବିରୋଧୀ ଦଳ ତରଫରୁ ଚାଷୀ ପାଇଁ ଅଣାଗଲା, ମଣ୍ଡି, ଧାନ ମଣ୍ଡି ଏବଂ ଧାନ ପାଇଁ। ଏବଂ ସେଇ ସମାନ ଇସ୍ୟୁରେ ବିରୋଧୀ ଦଳ ବାଲେ ହାଉସକୁ ବନ୍ଦ କରିଦେଲେ। ତମେ ଆଣିଛ ମୁଲତବୀ ପ୍ରସ୍ତାବ, ଆଉ ତୁମ ମୁଲତବୀ ପ୍ରସ୍ତାବକୁ ଆଲୋଚନା ପାଇଁ ସରକାର ରାଜି ହେଇଛି, ତୁମେ ହାଉସକୁ ଷ୍ଟଲ କରିବାର କଣ ଦରକାର ଅଛି? ହାଉସକୁ ବନ୍ଦ କରିବାର କଣ ଦରକାର ଅଛି? ତାମାନେ ବହୁମୂଲ୍ୟ ସମୟ ହାଉସରୁ ତୁମେ ଖରାପ କଲ, ସେଥିପାଇଁ ଦାୟୀ କିଏ? ମୁଁ ସେଇ କଥାଟା ଉଠେଇବା ଲାଗି ଚାହିଁଲି। ଏବଂ ତାଙ୍କ ଲୋକମାନେ କହିଲେ, ଜଣଙ୍କ ନାଁ ଧଇଲେ ଆଉ କହିଲେ କି ଇଏ କହିଥିଲା ବୋଲି। ସେ କଣ ଗୋଟେ ବାହାର ଲୋକ, ବିଧାନସଭା ବାହାର ଲୋକ, ବିଧାନସଭା ଚଳିବ ନା ନାହିଁ ସେ ନିଷ୍ପତ୍ତି ନବ। ଏଇ କଥାକୁ ନେଇକରି ମୁଁ ବିଧାନସଭାରେ ଉଠେଇଲି। ଆଜି ମାନ୍ୟ ନିର୍ଦ୍ଦେଶରେ କାର୍ଯ୍ୟ କରୁଛନ୍ତି ବିଜେଡି ବିଧାୟକ। ସେମାନେ ତ ନିଜେ ଲବିରେ କହୁଛନ୍ତି ଏବଂ ତାଙ୍କର ଯଦି କାମ କରୁନାହାନ୍ତି, ମୁଁ ଯେତେବେଳେ ଲବିରେ ସେ ପାର୍ଟିକୁଲାର ଲୋକଙ୍କର ନାଁ ଉଠେଇଲି, କାହିଁକି ଏତେ ଲୋକ ଛିଡା ହେଇଗଲେ? ସେମାନେ ତ ତାର ପ୍ରତିବାଦ କରିବ ବସିଲେ, ସେଥିରୁ ଜଣା ପଡିଲା ଯେ ତାଙ୍କ ନିର୍ଦ୍ଦେଶରେ ସେମାନେ କାମ କରୁଛନ୍ତି। ଗୃହର ସଦସ୍ୟ। ରେକର୍ଡରୁ ତ ହଟି ନାହିଁ ନା, ରେକର୍ଡରୁ ତ ହଟି ନାହିଁ, ରେକର୍ଡରୁ କେମିତି ହଟେଇବେ? ସେ କିଏ ସେ? ହାଁ? କୋଉମାନେ ସେମାନେ ଯୋଉମାନଙ୍କ ନାଁ କହିଲେ ଆପଣ, ସେମାନେ ଉତ୍କ୍ଷିପ୍ତ ହେଇଯାଇଛନ୍ତି? ଉତ୍କ୍ଷିପ୍ତ କାରଣ ସେମାନେ ମାଲିକ, ତାଙ୍କ ମାଲିକ ନାଁ ଧରିଲା ବେଳକୁ ଉତ୍କ୍ଷିପ୍ତ ହଉଛନ୍ତି। ତାପରେ ବି ତ କହିଲି ନା, ଟେଣ୍ଟ ଗାଡିବା ଲୋକମାନେ ତମେ ମାନେ ପାଲ ଟେକା ଲୋକ, ଚୌଚିଆର ବୁଝେ ବୋହିବା ଲୋକ, ସେମାନେ ରାଜି ହେଲେ ନା। କିଏ ସିଏ ଆପଣଙ୍କୁ ଯିଏ ଲବିରେ କହିଲେ? ଆଜ୍ଞା, ସେ କଥା କଣ ବାହାରେ କୁହାଯାଇପାରିବ?